ମନରେ ଅସୁମାରୀ ସ୍ୱପ୍ନ, ସମସ୍ତଙ୍କ ଭଳି ସ୍କୁଲ ଯିବି, ପାଠ ପଢ଼ିବି ଆଉ ବଡ଼ ଚାକିରି କରିବି, ଭିନ୍ନକ୍ଷମ ହୋଇବି, ପାଦ ଘୁଷୁରେଇ ଘୁଷୁରେଇ ଠେଲା ଚକ ପେଲି ସ୍କୁଲକୁ ଯାଉଛି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବାର ବର୍ଷର ଛାତ୍ର ଗଣେଶ। ହଁ ଆଜ୍ଞା, ଈଶ୍ୱର ସିନା ଅକ୍ଷମ କରିଦେଲେ, ହେଲେ ମନରେ ଭରିଦେଲେ ଅଦମ୍ୟ ଇଚ୍ଛାଶକ୍ତି, ଆଉ ସେହି ଦୃଢ଼ ଇଚ୍ଛାଶକ୍ତି ଆଗ୍ରହକୁ ବଳ କରି ନିଜର ଅକ୍ଷମତାକୁ ବିକ୍ଷୋପ ନ କରି ଠେଲା ଚକ ଗାଡ଼ି ଧରି ଦୈନିକ ପାଠ ପଢ଼ିବାକୁ ଯାଉଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତି କିଛି ଘଟଣା ଘଟିଛି ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ଖପୁରିଆପଦା ଗାଁରେ। ପ୍ରମୋଦ କାଣ୍ଡି ଏବଂ ସୁଲୋଚନା କାଣ୍ଡିଙ୍କର ଏକମାତ୍ର ପୁଅ ହେଉଛି ଗଣେଶ, ଯାହାର ଜନ୍ମରୁ ବାମ ଗୋଡ଼ ଗୋଇଠି ସଳଖ ନୁହେଁ। ଅଭାବୀ ଭିତରେ ବି ବାପା ମା ଅନେକ ମେଡିକାଲରେ ଗଣେଶଙ୍କୁ ଚିକିତ୍ସା କରାଇଛନ୍ତି, ହେଲେ କିଛି ସୁଫଳ ମିଳିନି। ଖାଲି ସେତିକି ନୁହେଁ, ଜନ୍ମରୁ ଅଜଣା ବାତ ରୋଗ ମଧ୍ୟ ପିଛା ଛାଡ଼ିଲା ନାହିଁ। ତତ୍କାଳୀନ ପ୍ରଧାନ ଶିକ୍ଷକ ଏବଂ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ଘରକୁ ଯାଇ ସମସ୍ତ ଦାୟିତ୍ୱ ନେଇ ପାଠ ପଢ଼ାଇବାକୁ ପରାମର୍ଶ ଦେଇଥିଲେ, ଆଉ ଏହା ଶୁଣି ଗଣେଶର ଖୁସି କହିଲେ ନ ସରେ। ଗଣେଶ ଜଣେ ଭଲ ମେଧାବୀ ଛାତ୍ର ମଧ୍ୟ, ସରକାରୀ ସୁବିଧା କହିଲେ କେବଳ 500 ଟଙ୍କା ଭିନ୍ନକ୍ଷମ ଭତ୍ତା। ତେଣୁ ଗଣେଶ ପାଇଁ ଏକ ଟ୍ରାଇସାଇକେଲ ବ୍ୟବସ୍ଥା କରିବାକୁ ବ୍ଲକ ପ୍ରଶାସନକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଭିନ୍ନକ୍ଷମ ମେଧାବୀ ଛାତ୍ର ଗଣେଶ ପ୍ରତି ଜିଲ୍ଲା ପ୍ରଶାସନ ଶୁଭ ଦୃଷ୍ଟି ଦେଇ ଚିକିତ୍ସା କରାଇଲେ ଗଣେଶ ଦିନେ ଭଲ ପାଠ ପଢ଼ି ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ଗୋଟେ ସାଇଡ୍ କାମ କରୁନି, ବାଁ ଗୋଡ଼ ଟିକେ କାମ କରୁନି, ଗଭର୍ଣ୍ଣମେଣ୍ଟ କିଛି ମୋତେ ସାହାଯ୍ୟ କରନ୍ତେ। ଆସି ଡେଲି ସ୍କୁଲ ଯାଉଛୁ, ସବୁବେଳେ ବହି ଖୋଲିକି ପଢ଼ୁଛୁ। ଆମେ ତ ଗରିବ ଲୋକ, ଆମେ ତ ଖଟିକାଳିଆ ଲୋକ, ଆଉ କ'ଣ କରି ମୂଲ ନାଗି ଖାଉଛୁ। ଆଉ ଗଭର୍ଣ୍ଣମେଣ୍ଟ କିଛି ଯଦି ଦିଅନ୍ତା ତାହେଲେ ଆମେ କିଛି ପୁଅକୁ ଆଗକୁ ଯାଆନ୍ତା। ଆଉ ସରକାରୀ ଭତ୍ତା 500 ଟଙ୍କା ପାଉଛୁ, ଆଉ କ'ଣ ସେଥିରେ ଚଳେ? ଆଉ ଯଦି ଆପଣ ଯଦି ସାହାଯ୍ୟ କରନ୍ତେ, ସେ ଆଗକୁ ଯାଆନ୍ତା। ଡେଲି ପାଠ ପଢ଼ୁଛୁ, ସ୍କୁଲ ବି ଠେଲା ଗାଡ଼ି ନେଇକି ଯାଉଛୁ। ଏମିତି ବାଇଚାନ୍ସ କହୁଛନ୍ତି ଦେହ ପା ଖରାପ ହେଲେ ବନ୍ଦ କରେ, ଆଉ ସବୁବେଳେ ଅସୁବିଧା, ଯାହା ବି ଲେଖି ପଚାରିବୁ ସେ ହସିଦେବ, କହିପାରୁ ନ କହିପାରୁ ଚେଷ୍ଟା କରିବ। ଖାତାଟା ଲେଖା ହେଇଥିବ, ଯଦି ଖାତାଟା ଯଦି ଲେଖିଦେଇଥିବ ମାନେ ଭାରି ଖୁସିରେ ଆଣିକି ଖାତା ଦେଖେଇବ, ଦିଦି ଲେଖିଦେଇଛି, ଆଉ ହସୁଥିବ। ଆଉ ପ୍ରେୟାର କ୍ଲାସ୍ର ତାକୁ ଆମେ ମନା କଲେ ବି ସେ ଚାହୁଁଥିବ ମୁଁ ଛିଡ଼ା ହେଇକି ପ୍ରେୟାର କରିବି, କିନ୍ତୁ ଆମେ ତାକୁ ବସେଇଦେଉ, କାଳେ ପଡ଼ିଯିବ ପିଲାଟି। ଆଉ ତାକୁ ସେ ବି ତା'ର ଆମେ ତାକୁ ବ୍ୟବସ୍ଥା କଲା ପରେ ତାକୁ ଗୋଟେ ଛୋଟ ଗାଡ଼ିଟେ ସେଇ ଇଏ ମିଳିଛି, ତାକୁ ତ ଗୋଟେ ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा, माँ के हाथों जैसा।